ଧ ଧ ତାକୁ ଧ ଇରେ ଖସିଗଲା ଧର ତାକୁ ଧର କୁଆଡ଼େ ଖସିକି ଦୌଡ଼ୁଛୁ ଲକଡାଉନରେ ତୁ କ'ଣ ଜାଣିନୁ କେଉ କୁଆଡ଼େ ବାହାରକୁ ବାହାରିବାର ନାହିଁ ହଁ କୁଆଡ଼େ ଦୌଡ଼ୁଛୁ ରଥ ଉପରେ ଦି ପାହାର ହେଇଗଲେ ଆରାମ ଯାତା ଠିକ୍ ସାଇଜ୍ ହେଇଯିବ। ନାଇଁ ବାବୁ ମୋତେ ମାରନ୍ତୁନି ମୁଁ ମରିଯିବି ବାବୁ ମୋତେ ମାରନ୍ତୁନି ମରିଯିବି ବାବୁ ମୁଁ ମରିଯିବି ବାବୁ ମାରିବିନି ଆରାମ ଯାତା ତ ମାରିବିନି ମାରିଦେବି ନାଇଁ ବାବୁ ମୋତେ ମାରନ୍ତୁନି ବାବୁ ମାରନ୍ତୁନି ବାବୁ ମୁଁ ସତ କହୁଛି ମୁଁ ଖସିକିରି ଦୌଡ଼ୁନଥିଲି ବାବୁ ମୁଁ ଘରକୁ ଯିବି ବୋଲି ଦୌଡ଼ୁଛି ନ ଦୌଡ଼ିଲେ ମୁଁ ଘରେ ପହଞ୍ଚି ପାରିବିନି ବାବୁ ମୁଁ ସେଥିପାଇଁ ଦୌଡ଼ୁଥିଲି ମୋତେ ମାରନ୍ତୁନି। କାହିଁକି ଘରକୁ ଦୌଡ଼ୁଥିଲୁ? ଏବେ ଲକଡାଉନ୍ ଚାଲିଛି ସମସ୍ତେ ଘରୁ କେହି ବାହାରି ପାରିବେନି ତୁ ଘରୁ କ'ଣ ଦୌଡ଼ି ଦୌଡ଼ି ଯାଉଛୁ କୁଆଡ଼େ ଯିବୁ ଏବେ କେତେ ବାଟ ଅଛି? ଆଜ୍ଞା ବାବୁ ଆଉ 200 କିଲୋମିଟର ଅନୁଗୁଳ ଜରାସିଂ ଯାଏଁ ଯିବି 300 କିଲୋମିଟର ଆଇଛି ଆଉ 200 କିଲୋମିଟର ଯିବି। ଏତେ ବାଟ ଦୌଡ଼ି ଦୌଡ଼ି ଆସୁଛୁ ଗାଡ଼ିଟେ ପାସ୍ କରି ନେଇ ଆସିଥିଲେ ନା ଗାଡ଼ିବାଲା ଯାହା ପଇସା ନେଇଥାନ୍ତା ସେଥିରେ ଯାଇଥାନ୍ତୁ ଏବେ ବାଟରେ ଯଦି ମରିଯିବୁ। ବାବୁ ଦାଦନ ଖଟୁଛି ବାହାରେ କେତେଟା ପଇସା ରୋଜଗାର କରୁଛି ଘରୁ ଫୋନ୍ ଆଇଥିଲା ମୋ ଛୋଟିଆ ପୁଅଟାର ଦେହ ଖରାପ ଗୋଟିଏ ବୋଲି ପୁଅ ଆଜ୍ଞା 3 ଝୁଅରେ ଗୋଟିଏ ପୁଅ ତାହା ପାଇଁକି ମୁଁ ଯଦି ଗାଡ଼ିରେ ଭଡ଼ା କରି ଆସିବି ତାହେଲେ ତାକୁ ଔଷଧ ଦେବା ପାଇଁ ମୁଁ ପଇସା ପାଇବି କେଉଁଠୁ ବାବୁ? ସେଇଥିପାଇଁ ଖବର ପାଇବା ମାତ୍ରେ ମୁଁ ଦୌଡ଼ି ଦୌଡ଼ି ଆଇଛି ମୋତେ ଛାଡ଼ି ଦିଅନ୍ତୁ ବାବୁ ମୁଁ ମୋ ଘରକୁ ଯିବି ଛାଡ଼ି ଦିଅନ୍ତୁ। ହଉ ରହ ବଡ଼ ବାବୁ ସେଇଠି ଅଛନ୍ତି ତାଙ୍କ ସାଙ୍ଗରେ ମୁଁ ଦେଖା କରି କଥା କୁହେ ତାପରେ ତ ଛାଡ଼ିବି। ବାବୁ ଟିକେ ଦୟା କରନ୍ତୁ ବାବୁ ଶୀଘ୍ର ମୋତେ ଛାଡ଼ି ଦିଅନ୍ତୁ। ଏଇ ତୁ ସତ କହୁଛୁ କି ମିଛ କହୁଛୁ ମୁଁ କେମିତି ଜାଣିବି? ଫୋନ୍ ମାର କର ଘରକୁ ଫୋନ୍ ଲଗା ତୁ ସ୍ତ୍ରୀ ସାଙ୍ଗରେ ମୋତେ କଥା କରା ମୁଁ ତାକୁ ପଚାରିବି ତୁ ସତରେ କହୁଛୁ କି ମିଛରେ କହୁଛୁ। କାହିଁକି ଆଉ ବାବୁ ଫୋନ୍ କରିବେ ଆଉ ଫୋନ୍ କରିବା କିଛି ଦରକାର ନାହିଁ। ହଁ ଏବେ ତ ଭାରି ଦମ୍ଭରେ କହୁଥିଲୁ ତୋ ପୁଅ ଦେହ ଖରାପ ଏତେ ବାଟରୁ ଦୌଡ଼ିକି ଆଇଛୁ ମୋତେ ଛାଡ଼ି ଦିଅନ୍ତୁ ସାଙ୍ଗେ ସାଙ୍ଗେ ପୁଅ ଦେହ ଭଲ ହେଇଗଲା ପୁଅ ସାଙ୍ଗେ ସାଙ୍ଗେ ଭଲ ହେଇଗଲା ପୁଅ ହଁ ଅତି ତୁ ଗୋଟେ ଅଛୁ ଇଏଟା ଆଉ ଶଳା ମିଛୁଆ କୋଉଠିକାର ହଁ ପାଦ ଦିଟାକୁ କଷ୍ଟ ଦେଇ ମୁଁ ଥକି ଥକି ଏତେ ଦୂରରୁ ଦୌଡ଼ି ଦୌଡ଼ି ଆସିଛି ବାବୁ ମିଛ କହି ମୋର ଲାଭ କ'ଣ? ମିଛ କହୁନି ବାବୁ ଆଜି ସକାଳୁ ଦୌଡ଼ି ଦୌଡ଼ି ଆସିଥିଲି ଏଇ ଘଣ୍ଟାଏ ତଳେ ମୋ ସ୍ତ୍ରୀ ମୋତେ ଫୋନ୍ କରିଥିଲା ସକାଳୁ ପୁଅର ଦେହ ବହୁତ ଖରାପ ହେଇଗଲା କୁଆଡ଼େ ନେବା ପାଇଁ ମେଡ଼ିକାଲ ନେବା ପାଇଁ କିଛି ବୁଦ୍ଧିବାଟ ସେମାନଙ୍କୁ ଦିଶିଲାନି ତଥାପି ବହୁ କଷ୍ଟରେ 108କୁ ଡାକି ମେଡ଼ିକାଲ ନେଉଥିଲେ ହେଲେ ମେଡ଼ିକାଲରେ ମୋ ପୁଅ ପହଞ୍ଚି ପାରିଲା ନାହିଁ ବାବୁ ଅଧା ବାଟରେ ମରିଗଲା ସିଏ ଅଧା ବାଟରେ ସିଏ ମରିଗଲା ଆଉ ଟିକେ ଦେଖିପାରିଲେନି ବାବୁ ତାରି ଶବ ସତ୍କାର ପାଇଁ ଯାଉଥିଲି ମୋ ମୁହଁରେ ନିଆଁ ଦେଇଥାନ୍ତା ଆଜି ମୁଁ ତା ମୁହଁରେ ନିଆଁ ଦେବି ବୋଲି ଦୌଡ଼ିଥିଲି ହେଲେ ଆପଣ ଯଦି ମନା କରୁଛନ୍ତି ମୁଁ ଆଉ ଯିବିନି ମୁଁ ଏଇଠି ରହିବି ଆପଣ ମୋତେ କ୍ୱାରେଣ୍ଟାଇନ୍ରେ ରଖନ୍ତୁ ଆପତ୍ତି କରିବେନି ହେଲେ ଆପଣଙ୍କୁ ହାତ ଯୋଡ଼ୁଛି ବାବୁ ମୋ ପୁଅର ଶବ ସତ୍କାର ଆପଣମାନେ କରନ୍ତୁ ମୋ ପୁଅର ଶବ ସତ୍କାର ଆପଣମାନେ କରନ୍ତୁ ମୁଁ ଏଇଠି ରହିଯିବି।